ଆପଣଙ୍କୁ ପଚାରୁଛି ପରିତ୍ରାଣ ମାନେ କଣ? ଓଡ଼ିଆ ବାଇବେଲରେ ଟିକେ ଆମେ ଯଦି ସାହିତ୍ୟିକ ଭାବରେ ପଢୁ ପରିତ୍ରାଣ ଉଦ୍ଧାର ବୋଲି କହିଦେଇଥାଉ, ୱାଣ୍ଡରଫୁଲ। ତ ସରଳ ଭାଷାରେ ତାର ଅର୍ଥ କଣ କିଏ କହିବେ? ପରିତ୍ରାଣ ମାନେ କଣ? ସେଟା ସାହିତ୍ୟ କହିଯାଉଛି ନା, ପାପରୁ ମୁକ୍ତି, ଉଦ୍ଧାର, ପରିତ୍ରାଣ, ଏସବୁ ପୁରା ବାଇବେଲ ଭାଷା ହେଇଯାଉଛି, ସରଳ ଭାଷାରେ କହନ୍ତୁ। ହଁ, ଦ୍ୟାଟ୍ସ ଇଟ୍, ବଞ୍ଚି ଯିବା। କଣ? ଯାହା ଯାଇଥାନ୍ତି ରେ ବଞ୍ଚି ଗଲି ବୋଲି କହୁଥାଉ କି ନାଇଁ, କୋ ବିପଦ ବେଳକୁ, କୋ ଆକ୍ସିଡେଣ୍ଟ ବେଳକୁ ଆମେ ସମସ୍ତେ ଚାରିଆଡେ ସମସ୍ତେ ମରିଗଲେ କି ମୁଁ ବଞ୍ଚିଗଲି କି ରେ, ଏଇ ବଞ୍ଚି ଯିବାଟା ଯୋଉଠି ଆମେ ମରିବାର ଥିଲା, ବାଇ ଚାନ୍ସ ରେ କଣ ହେଇଗଲୁ, ବଞ୍ଚି ଗଲୁ ବୋଲି ବାଟ ନାହିଁ କି, ସେଇଟା ଗୋଟେ ପରିତ୍ରାଣ। ହାଲେଲୁୟା, ହାଲେଲୁୟା।